ଜଣେ ବ୍ୟକ୍ତିଙ୍କର ଦୁଇଟି ପୁଅ ଥିଲେ। ସାନ ପୁଅଟି ତାଙ୍କ ବାପାଙ୍କୁ କହିଲା, ବାପା ମୋତେ ମୋ ସମ୍ପତ୍ତିର ଭାଗ ଦିଅ। ତେଣୁ ସେ ତାଙ୍କ ସମ୍ପତ୍ତିକୁ ଦୁଇ ପୁଅଙ୍କ ମଧ୍ୟରେ ବାଣ୍ଟିଦେଲେ। ଅଳ୍ପ ଦିନ ଉତ୍ତାରେ ସାନ ପୁଅ ସବୁ ଏକାଠି କରି ଦୂର ଦେଶକୁ ଚାଲିଗଲା। ଆ ପୁଅ ଆ, ସବୁ କାମ ସରିଗଲା ନା? ଆଜି ବହୁତ ଡେରି କରିଦେଲି ଯେ। ହଁ ବାପା, କାମଟି ହିଁ ଅଧିକ ଥିଲା। ତଥାପି ବାପା, ଏଇ ଅନୁର୍ବର ମାଟିକୁ ମୋର ଝାଳ ରକ୍ତ ଦେଇ ଉର୍ବର କଲେ ଏହା ପ୍ରଚୁର ଫଳ ଦେବ। ବୁଝିଲୁ ପୁଅ, ମାଟି ସହିତ ମାଟି ହେବାକୁ ହିଁ ପଡ଼ିବ, ତେବେ ଯାଇ ପରମେଶ୍ୱର ଫସଲ ରୂପରେ ଆମକୁ ଫଳ ଦେବେ। ତୁ ବହୁତ ଥକିଲା ପରି ଲାଗୁଛୁ, ଯା ହାତ ମୁହଁ ଧୋଇଦେବୁ, ସାଙ୍ଗ ହିଁ ଖାଇବା। ହଁ ବାପା, ଏବେ ମୁଁ ହାତ ମୁହଁ ଧୋଇ ଆସୁଛି। ଶୁଣ, ତୋ ସାନ ଭାଇ କାହିଁ ସକାଳୁ ମୁଁ ତାକୁ ଦେଖିପାରୁନାହିଁ ତ? ତୋ ସହିତ କାମକୁ ଯାଇନଥିଲା କି? ସେ ଦେଖ ବାପା, ଯାହାକୁ ଆପଣ ମନେ ପକାଉଥିଲେ ସେ ପହଞ୍ଚିଗଲା। ଦେଖ, ସୈତାନର କଥା କହୁ କହୁ ସୈତାନ ପହଞ୍ଚିଗଲା। ହେ ମୋ ପ୍ରିୟ ଲୋକମାନେ, ଯେତେବେଳେ କଠିନ ପରିଶ୍ରମ କରୁଛ ଯଥେଷ୍ଟ ଖାଅ, ଯଦି ଯଥେଷ୍ଟ ଖାଇବ ନାହିଁ ବଳ ଆସିବ କେଉଁଠୁ? ବାବୁ, ମୋ ଥାଳିରେ ଯଥେଷ୍ଟ ଅଛି। ଲାଜ କର ନାହିଁ, ଏ ତୁମର ନିଜ ଘର, ତୁମକୁ ଏଇ ତରକାରୀ ଭଲ ଲାଗୁଛି ନା ନାହିଁ? ନାହିଁ ବାବୁ, ସେ କଥା ନୁହଁ, ବହୁତ ସ୍ୱାଦିଷ୍ଟ ହେଇଛି, ମଜା ଆସୁଛି। ଆରେ ଭାଇ, ଯଦି ଖାଲି ମଜା ନେଉଥିବ ତାହେଲେ ଖାଇବ କେତେବେଳେ?
पुओ तू कहीं सब तोर बहुमूल्य समय एमती नष्ट कर दूचु ना बापा मुझे संगे संगे टीवी लगे थी पढ़ू थी टी थकी पड़े तो भाविली टीवी देखी अच्छा पढ़ु देखा कौन पढ़ु ओ या पढ़ु देख पु सब विषय पर समय अच्छी खेलिबार समय खेल पढ़वार समय पढ़ ईश्वर सबु विषय देखती पारे तू आम को ठकी दे पारू किंतु किंतु ईश्वर को ठकी पारू ना आते जेते परिश्रम करना पुओ से भल फल फल कि दिन है देखुची तू पाठ पढ़ा प्रति ध्यान दौनु ना तू बड़ भाई को काम किसी साछ ना तो चाकर टे दृष्टि रख किंतु तो ठारु एतिक भी आशा करिबा वृथा अटे तुम्हें सब बेले ता पछरे काहेकि लागि रहिछ से एबे सान अछि जेते बेले बड़ हे जिवो निजे निजे बुझी जिवोनी ताकु एमिति सब बेले पार्टी करिबा भल नुहे देखो मा जदि बापा एमिति मो पछे लागिबे ना ताले मु ए घरे रहिबिनी माने मानेटा सहज मु घर छाडिबा को बाध्य हेबि मु मो इच्छा रे बंचिबा को चाहे संपत्तिर मो भागटा मते देई दियंतु नाथिबो बांस ना बाजिबो बयसी पुओ बापा को कोन एमिति कहुचु निजको आयत्त कर जहा हेले भी आमे तोर बापा मा तोर भलमंद चिंता करिबा आमर दायित्व तो मा ठीक कहुचंती बड़ मानक प्रति ए प्रकार कथा कहंती आ परमेश्वर को दृष्टि तो या बहुत खराब अटे मु बुझि पारुनी आपण माने कोन कहुछंती संपत्ति रो मो भागटा मते देई दियंतु एतु एतु कोन कहुछु पुओ मु जहा किछि कहुछि ठीक कहुछि नाही पुओ मते जहा कहिबाक थिला ताहा कहि देले बस मते मो भागटा देई दियो कोन एहा तोर शेष निष्पत्ति हां तू कहीं बुझी पारुनु पुओ जहा सब आमर से सब तोर मते सब दरकार नहीं मते मो भाग दरकार मो भाग Thank you.
ଆପଣାର ସମ୍ପତ୍ତିକୁ କଦାଚାରରେ ଅପବ୍ୟୟ କଲାପରେ ଦେଖ ସେହି ଦେଶରେ ଏକ ମହାଦୁର୍ଭିକ୍ଷ ପଡ଼ିଲା ଓ ତାହାର ଅଭାବ ହେବାକୁ ଲାଗିଲା। ଆଉ ଦୁର୍ଭିକ୍ଷ ଯୋଗୁଁ ଉଭୟ ସେ ଓ ସାରା ଦେଶ ଭୋକରେ ମୃତବତ୍ ଥିଲେ। ଆଉ ସେ କାମର ସନ୍ଧାନରେ ଏପଟେ ସେପଟେ ବୁଲିବାକୁ ଲାଗିଲା। ତେଣୁ ସେ ମୂଲିଆ ଭାବରେ କାର୍ଯ୍ୟ କରିବା ଉଦ୍ଦେଶ୍ୟରେ ସେ ଦେଶର ଜଣେ ନାଗରିକଙ୍କ ପାଖକୁ ଗଲା। ହେଲେ ଭାଇ କଥା କହୁନ, ଭିତରୁ କାଇଁ ଚାଲି ଆସିଲୁ? ବାବୁ, ମୁଁ କାମଟିଏ ଖୋଜୁଛି। ଯାହା ବି କାମ ହେଉ ମୁଁ କରିବା ପାଇଁ ଚାହେଁ। ବହୁତ ଦିନ ହେଲା କିଛି ଖାଇନି ଆଜ୍ଞା, ଭୋକରେ ମୁଁ ମରିଯାଉଛି। ମୋତେ କାମ ଯୋଗେଇ ଦିଅନ୍ତୁ ବାବୁ, ମୋ ଉପରେ ଦୟା କରନ୍ତୁ ବାବୁ, ମୁଁ ଆପଣଙ୍କର କୃତଜ୍ଞ ହିଁ ରହିବି। ହଁ ବୁଝିଲି, ହେଲେ ତୋ ପାଇଁ ମୋ ପାଖରେ ତ କିଛି କାମ ନାହିଁ। ଯଦି ତୁ ଚାହୁଁଛୁ ତାହେଲେ ମୋ ଘୋଷରୀର ଦେଖାଶୁଣା କର। ହଁ ବାବୁ, ମୁଁ କାମ କରିବାକୁ ରାଜି ଅଛି। ହଁ ଶୁଣ, ଏ କାମ ବଦଳରେ ମୋତେ କିଛି ମାଗିବନି, ଆଉ ଯଦି ରାତିରେ ନିଦ ଆସେ ତାହେଲେ ସେ ଘୋଷରୀମାନଙ୍କୁ କୁଆଡ଼େ ଶୋଇପାରୁ। ଆଉ ମୋ ଖାଇବା ବାବୁ? ଆଉ ଯାହା ଘୋଷରୀ ଖାଇବେ ସେଇଆକୁ ଖାଇନବୁ। ଆଚ୍ଛା ବାବୁ ଠିକ୍ ଅଛି, ଆଜିର କାମରେ ଲାଗିଯା। ହଁ ବାବୁ। ସେହି ଲୋକଟି ତାହାକୁ ଘୁଷୁରୀ ଚରାଇବା ନିମନ୍ତେ ଆପଣା କ୍ଷେତକୁ ପଠାଇଲା। ପୁଣି ଘୁଷୁରୀମାନେ ଯେଉଁ ସିମ ଖାଉଥିଲେ ସେଥିରେ ସେ ଆପଣା ପେଟ ପୁରାଇବାକୁ ବାଞ୍ଛା କରୁଥିଲା। ମାତ୍ର ସେ ଚେତନା ପାଇ କହିଲା, ମୋର ବାପାଙ୍କ କେତେ ମୂଲିଆଙ୍କ ଖାଦ୍ୟ ବଳି ପଡ଼ୁଅଛି, କିନ୍ତୁ ମୁଁ ଏଠାରେ ଭୋକରେ ମରୁଅଛି। ଆଲି ଆଲି ଆଲି, ମୋ ପୁଅ ଆଜି କଣ ଖାଇବ? ପିଠା ଖାଇବେ। ମୋ ପୁଅ ଆଜି ପିଠା ଖାଇବ, ଆଉ କଣ ଖାଇବୁ ପୁଅ? କ୍ଷୀରି। ଓ, ମୋ ପୁଅ ଆଜି କ୍ଷୀରି ଖାଇବ। ପରମେଶ୍ୱର ସବୁ ଦେଖନ୍ତି, ତୁ ଆମକୁ ଠକି ଦେଇପାରୁ କିନ୍ତୁ କିନ୍ତୁ ଈଶ୍ୱରଙ୍କୁ ଠକି ଦେଇପାରିବୁ ନାହିଁ।
ବାପା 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 ମୋ ଈଶ୍ୱରଙ୍କ ବିରୁଦ୍ଧରେ ଆଉ ଆପଣଙ୍କ ଦୃଷ୍ଟିରେ ବହୁତ ବଡ଼ ପାପ କରିଅଛି। ଏବେ ଏପରି ଯୋଗ୍ୟ ବି ନୁହେଁ କି ଆପଣଙ୍କୁ ପୁଅ ବୋଲି କହିବାକୁ। ବାପା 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 ମୋତେ ଗୋଟିଏ ଚାକର ଭାବେ ଗ୍ରହଣ କରନ୍ତୁ, ମୋତେ କ୍ଷମା କରି ଦିଅନ୍ତୁ। ବାପା ବାପା ମୋତେ କ୍ଷମା କରି ଦିଅନ୍ତୁ, ମୁଁ ଆପଣଙ୍କ ପାଖରେ ଦୋଷୀ ଅଟେ, ମୋତେ କ୍ଷମା କରି ଦିଅନ୍ତୁ। ବାପା ବାପା ବାପା, ମୁଁ ଈଶ୍ୱରଙ୍କ ବିରୁଦ୍ଧରେ ଆପଣଙ୍କ ଦୃଷ୍ଟିରେ ବହୁତ ବଡ଼ ପାପ କରିଅଛି। ମୁଁ ସେହିପରି ଯୋଗ୍ୟ ନୁହେଁ କି ଆପଣଙ୍କର ପୁଅ ବୋଲି କହିବି।
ମୋତେ କ୍ଷମା କରିଦିଅ ବାପା, ମୋତେ କ୍ଷମା କରିଦିଅ, ମୁଁ ଆପଣଙ୍କ ପାଖରେ ଦୋଷ କରିଅଛି। ଆରେ ନାହିଁ ପୁଅ ନାହିଁ, କାନ୍ଦେ ନା, ତୁ ତ ମୋ ପ୍ରାଣର ଅଂଶ ଅଟୁ, ମୋ ଜୀବନ ତୁ। ମୋର ପୁରା ବିଶ୍ୱାସ ଥିଲା ତୁ ଦିନେ ନା ଦିନେ ନିଶ୍ଚୟ ଫେରି ଆସିବୁ। ମୁଁ ସେଇ ଦିନ ଠାରୁ ତତେ ଅପେକ୍ଷା କରି ରହିଥିଲି। ଆଉ ତୋର ମା, ତୋ ମା ରାତି ରାତି ଉଜାଗର ରହୁଥିଲା ଆଉ କାନ୍ଦୁଥିଲା। ବାପା, ମୁଁ ଆପଣଙ୍କ ଆଜ୍ଞା ପାଳନ ନକରି ବହୁତ ବଡ଼ ପାପ କରିଅଛି, ବଡ଼ ପାପ, ମୋତେ କ୍ଷମା କରି ଦିଅନ୍ତୁ ବାପା, ମୋତେ କ୍ଷମା କରି ଦିଅନ୍ତୁ, ମୋତେ ଆଉ ଗୋଟିଏ ସୁଯୋଗ ଦିଅନ୍ତୁ ବାପା, ଆଉ ଗୋଟିଏ ସୁଯୋଗ, ମୁଁ ଆଉ ଏପରି ଭୁଲ ଆଉ କେବେ କରିବିନି, ଆଉ କେବେ କରିବିନି। ଆରେ ତୋତେ ଦେଖି ମୁଁ ମୋର ସବୁ ଦୁଃଖ ଭୁଲି ଗଲିଣି, ସକାଳର ଭୁଲ ଯେବେ ସନ୍ଧ୍ୟାକୁ ଫେରି ଆସେ ଏହାକୁ ଭୁଲ କୁହାଯାଏ ନା ପୁଅ। ଆମେ ତ ତୋର ଆଶା ପୁରାପୁରି ଭୁଲି ଯାଇଥିଲୁ, କିନ୍ତୁ ତୁ ଆମ ପାଖକୁ କୁଶଳରେ ଫେରି ଆସିଛୁ। ଜଣେ ବାପା ପାଇଁ ଏହାଠାରୁ ଖୁସିର କଥା ଆଉ କ'ଣ ହେଇପାରେ ଯେ ତାର ବିପଦଗାମୀ ପୁଅ କୁଶଳରେ ଫେରି ଆସିଛି। ଆରେ ଶୁଣ ଶାନ୍ତି ଶୁଣ, ବାହାରକୁ ଆସି ଦେଖ କିଏ ଆସିଛି, ତୁମ ପୁଅ। ତୋର ଏଇ କ'ଣ ହେଲା, ଅବସ୍ଥା କରିଦେଇଛୁ, ମୋତେ ଛାଡି କୋଉଠିକି ଯାଇଥିଲୁ ଚାଲେ। ଆରେ ଗାଁ ଲୋକମାନେ ଶୁଣୁଛ, ମୋ ପୁଅ ଯିଏ ହଜି ଯାଇଥିଲା ଆଜି ଫେରି ଆସିଛି, ଯିଏ ମରି ଯାଇଥିଲା ସେ ବଞ୍ଚି ଉଠିଛି। ଆରେ ରାମୁ, ସାମୁ, କବିତା, ଆରେ ତୁମେ ସବୁ କୋଉଠି ଅଛ, ମୋ ପୁଅ ପାଇଁ ନୂଆ ବସ୍ତ୍ର ନେଇ ଆସ, ତାର ହାତ ପାଇଁ ସୁନାର ମୁଦି ନେଇ ଆସ, ତା ପାଦ ପାଇଁ ନୂଆ ଜୋତା କିଣି ଆଣ, ସାରା ଗାଁ ଲୋକଙ୍କୁ ଭୋଜି ପାଇଁ ଡକାଅ, ତେବେ ଆମେ ମିଶିକରି ଭୋଜନ କରିବା ଆଉ ଖୁସି ମନେଇବା। ଭଳା ଘରେ କ'ଣ ପାଇଁ ବାଦ୍ୟଯନ୍ତ୍ର? ବଡ଼ ବାବୁ, ସାନ ବାବୁ ପରା ଫେରି ଆସିଛନ୍ତି। ସାନ ବାବୁ? ଆପଣଙ୍କ ଭାଇ ଘରକୁ ଫେରି ଆସିଛନ୍ତି, ସେଇ ଖୁସିରେ ବାବୁ ଗାଁର ସମସ୍ତଙ୍କୁ ଖାଇବା ପାଇଁ ଡାକିଛନ୍ତି। ବଡ଼ ବାବୁ ଭିତର ଆସନ୍ତୁ, ବାବୁ ଆପଣଙ୍କୁ ଅପେକ୍ଷା କରୁଛନ୍ତି। ପୁଅ, ତୁ ତୁ ଏଠି କାହିଁ ଠିଆ ହେଇଛୁ? ବାପା, ଏସବୁ କ'ଣ ହେଉଛି ଆଉ କାହା ପାଇଁ ହେଉଛି? ପୁଅ, ତୋର ସାନ ଭାଇ ଘରକୁ ଫେରି ଆସିଛି ତ ସେଇଥିପାଇଁ। ତେବେ ଏଥିରେ ଖୁସି ହେବାର କ'ଣ ଅଛି? କାହିଁ
ତୋ ସାନ ଭାଇ ଏତେ ବର୍ଷ ପରେ ଘରକୁ ଫେରି ଆସିଛି, ଏହାଠାରୁ ଖୁସିର ଖବର ଆଉ ଆଉ କ'ଣ ହେଇପାରେ? ବାପା, ଆପଣ ମୋର ପରିଶ୍ରମ ଓ ବିଶ୍ୱସ୍ତତାର ଏଇ ମୂଲ୍ୟ ଦେଲେ? ନାହିଁ ପୁଅ, ତୁ ତୁ ମୋତେ ଭୁଲ ବୁଝୁଛୁ। ଚାଲ ଭିତରକୁ ଯାଇ ତୋ ଭାଇକୁ ଦେଖ। ସେଇ ଭାଇ ଯିଏକି ନିଜର ଭାଗ ନେଇ ଆପଣଙ୍କୁ ମୋତେ ପର କରି ଘର ଛାଡ଼ି ଚାଲି ଯାଇଥିଲା। ଆପଣ ମୋତେ କେବେ ବି ମୋର ବନ୍ଧୁଙ୍କ ସହିତ ଖୁସି କରିବା ପାଇଁ ସୁଯୋଗ ଦେଇନାହାନ୍ତି। ପୁଅ, ତୁ ତ ସବୁବେଳେ ମୋ ସହିତ ଅଛୁ, ଆଉ ମୋର ଯାହା କିଛି ଅଛି ସେସବୁ ତୋର, କିନ୍ତୁ ଏ ସମୟରେ ଏପରି କଥା କହିବା ଠିକ୍ ନୁହଁ। ମାତ୍ର ଏ ଖୁସି କରିବା ସମୟ। ପୁଅ, ତୋର ଛୋଟ ଭାଇ ମରିଯାଇଥିଲା, ଏବେ ବଞ୍ଚି ଉଠିଛି। ସେ ସବୁଦିନ ପାଇଁ ବଞ୍ଚି ଯାଇଥିଲା, ଆଜି ମିଳିଯାଇଛି। ପ୍ରାୟ 2000 ବର୍ଷ ପୂର୍ବେ ଯେତେବେଳେ ଯୀଶୁ ସୁସମାଚାର ପ୍ରଚାର କରୁଥିଲେ, ସେ ଦୃଷ୍ଟାନ୍ତ ମାଧ୍ୟମରେ ଲୋକମାନଙ୍କୁ ଶିକ୍ଷା ଦେଉଥିଲେ ଯେପରି ସେମାନେ ନିଜ ନିଜ ପାପରୁ ଅନୁତାପ କରି ଫେରିବେ। ଆଜି ସେହି ଅପବ୍ୟୟୀ ପୁତ୍ର ସଦୃଶ୍ୟ ଆମ୍ଭେମାନେ ମଧ୍ୟ ପିତା ଈଶ୍ୱରଙ୍କୁ ପରିତ୍ୟାଗ କରି ପାପରେ ଜୀବନ କାଟୁଅଛୁ। ଆମ୍ଭମାନଙ୍କ ନିଜ ନିଜର ହୃଦୟର ଅଭିଳାଷ ଅନୁସାରେ ପଥ ବାଛି ନେଇ ସତ୍ୟର ପଥରୁ ଦୂରେଇ ଯାଇଅଛୁ। ମାନସିକ ଅଭିଳାଷ, ଚକ୍ଷୁର ଅଭିଳାଷ ଓ ଆମ୍ଭମାନଙ୍କ ଗର୍ବ ଛଡ଼ା ଜଗତରେ ଆଉ ବେଶୀ କ'ଣ ଅଛି? ସମସ୍ତେ ଯେପରି ମନ ପରିବର୍ତ୍ତନ କରନ୍ତି ଓ ନିଜ ନିଜ ପାପରୁ ବିମୁଖ ହୋଇ ପିତା ଈଶ୍ୱରଙ୍କ ନିକଟକୁ ଫେରି ଆସନ୍ତି, ଏହା ହିଁ ସେ ଚାହାନ୍ତି। ଏହି ଚଳଚ୍ଚିତ୍ର ପବିତ୍ର ବାଇବଲର ଲୁକ ପୁସ୍ତକ 15 ପର୍ବ 22 ପଦରୁ 32 ପଦ ମଧ୍ୟରୁ ନିଆଯାଇଅଛି।